ପିଲାମାନେ, ଆଜି ଆଲୋଚନା କରିବା ହାମଲେଟ୍, ଯେଉଁଟାକି ଗୋଟେ ଟ୍ରାଜେଡ଼ି, ମିନ୍ସ ଦୁଃଖାନ୍ତ, ଯାହାର ଅନ୍ତଟା ଦୁଃଖ ହେଇଥାଏ। ସେକ୍ସପିୟରଙ୍କର ଏଇଟା ରଚିତ, ନାଁ ହେଉଛି ହାମଲେଟ୍। ନା, ଡେନମାର୍କର ଯୁବରାଜ ହାମଲେଟ୍ଙ୍କର ଆଜି ମନ ଦୁଃଖ, ବିଷାଦଗ୍ରସ୍ତ ସେ। କାହିଁକି? ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି। କିଏ ହତ୍ୟା କରିଛି? ତାଙ୍କର ନିଜ ମା ଗାର୍ଟରୁଡ଼ ଆଉ ବାପାଙ୍କର ସାନ ଭାଇ ଯିଏ କକା କ୍ଲଡ଼ିଆସ୍। ତା ବାପାକୁ ମାରି ଆଜି ଦୁହେଁ ବିବାହ କରି ନେଇଛନ୍ତି ଏବଂ ଡେନମାର୍କର ରାଜା ରାଣୀ ମଧ୍ୟ ହେଇଯାଇଛନ୍ତି। ତାହେଲେ ଏ କଥା ହାମଲେଟ୍ କେମିତି ଜାଣିଲା? ନା, ଯେତେବେଳେ ହାମଲେଟ୍ ବିଦେଶରେ ଉଚ୍ଚଶିକ୍ଷା କରୁଥିଲା, ଏ ବାପାଙ୍କ ମୃତ୍ୟୁ ଖବର ପାଇଁ ଘରକୁ ଆସିଛି। ଘରେ ତାର ଦେଖା ହେଇଛି କିଏ? ନା, ବାପାଙ୍କର ଘୋଷ୍ଟ। ତାଙ୍କ ବାପାଙ୍କର ଘୋଷ୍ଟ, ଯେଉଁ ଭୂତ, ତାଙ୍କୁ ଦେଖା ହେଇକି ଆଜି ଏଇ କଥା ସବୁ କହିଛି। ଫଳରେ ହାମଲେଟ୍ ସବୁ ଜାଣିପାରିଛି ଏବଂ ସେ କ'ଣ ଚାହେଁ? ସେ ଚାହେଁ ତାଙ୍କ ବାପାଙ୍କ ମୃତ୍ୟୁର ପ୍ରତିଶୋଧ। ବାପାଙ୍କ ମୃତ୍ୟୁର ପ୍ରତିଶୋଧ ପାଇଁ ସେ କ'ଣ କରିଛି? ନା, ନିଜର ପ୍ରେମିକା ଆଫେଲିଆ, ତାକୁ ମଧ୍ୟ ଦୂରେଇ ଦେଇଛି। ପାଗଳାମିର ଛଳନା କରିଛି ଯେ ମୁଁ ଗୋଟେ ପାଗଳ, ତୁ ମୋତେ ଭଲ ପାଆନି। ଏକଥା ଶୁଣିକି, ପାଗଳାମିର ଯେଉଁ ଭାବ ଦେଖିକି ଅଫେଲିଆ ମଧ୍ୟ ଆତ୍ମହତ୍ୟା କରିଛି। ଆଫେଲିଆ ଯେତେବେଳେ ଆତ୍ମହତ୍ୟା କରିଯାଇଛି ଅଫେଲିଆ, ଅଫେଲିଆର ଭାଇ ରାଗିଯାଇଛି ଲାଇଟର୍ସ ଏବଂ ସେ ହାମଲେଟ୍କୁ କ'ଣ କରିଛି? ନା, ଯୁଦ୍ଧ ପାଇଁ ଆହ୍ୱାନ କରିଛି। ଏ ଖବର ପହଞ୍ଚେ କାହା ପାଖରେ? ନା, ହାମଲେଟ୍ର କକା, ଯେ ତା ବାପା ମାରିଛି, କ୍ଲଡ଼ିଆସ୍ ପାଖରେ ପହଞ୍ଚେ। କ୍ଲଡ଼ିଆସ୍ କ'ଣ କରିଛି? ଯେ ଦୁଇ ଜଣ କିଏ, ହାମଲେଟ୍ ଆଉ ଲାଇଟର୍ସ, ଯେଉଁ ଖଣ୍ଡାରେ ଯୁଦ୍ଧ ଲାଗିବେ, ସେ ଯୁଦ୍ଧରେ ବିଷ ବୋଳି ଦେଇଛି। କାହା ଯୁଦ୍ଧରେ? ଲାଇଟର୍ସ ଖଣ୍ଡାରେ। ନା, ଲାଇଟର୍ସ ଯଦି ଖଣ୍ଡାରେ ହାମଲେଟ୍କୁ ଆଘାତ କରେ, ତା କ୍ଷତ ହେବ ଏବଂ ସେ ରକ୍ତରେ ସେ ବିଷ ମିଶିଯିବ ଏବଂ ସେ ମରିଯିବ। ପରବର୍ତ୍ତୀ ସମୟରେ କ'ଣ ହେଇଛି? ସେମାନେ ଯୁଦ୍ଧ କରିବା ପୂର୍ବରୁ ଖଣ୍ଡାଟା ଅଦଳ ବଦଳ ହେଇଯାଇଛି। ଲାଇଟର୍ସର ଯେଉଁ ବିଷବୋଳା ଖଣ୍ଡା ହାମଲେଟ୍ ପାଖରେ, ହାମଲେଟ୍ ଖଣ୍ଡାଟି ଲାଇଟର୍ସ ପାଖରେ। ଯୁଦ୍ଧ ହୋଇଛି, ଦୁହେଁ ଦୁହିଁଙ୍କୁ ପ୍ରଚଣ୍ଡ ଭାବରେ ଆଘାତ କରିଛନ୍ତି। ଏହା ଭିତରେ ହାମଲେଟ୍ ଜାଣିପାରିଛି ଯେ ଏ ବିଷବୋଳା କାମ ହେଉଛି କାହାର? ନା, ତା କକାର। ସବୁ ଡିଟେଲ୍ସ ଜାଣିପାରିଲା ପରେ ସେ କ'ଣ କରିଛି? ତା କକାକୁ ହତ୍ୟା କରିଛି ଏବଂ ଶେଷରେ ନିଜେ ବି ମରିଯାଇଛି। ସଂକ୍ଷିପ୍ତରେ ମୁଁ ତୁମକୁ କହିଦେଲି। That is the story of Hamlet. By the way, Hamlet ହେଉଛି ଆଧୁନିକ ଯୁଗର ଯେଉଁ ବ୍ୟକ୍ତିତ୍ୱର ପ୍ରତୀକ। ଏହା ଗୋଟେ ମନସ୍ତାତ୍ତ୍ୱିକ ନାଟକ ଭାବରେ ଯଥେଷ୍ଟ ଗୁରୁତ୍ୱ ରହିଛି। କୁହାଯାଏ ଯେ ହାମଲେଟ୍ କାହାଣୀର ମୂଳ ଉତ୍ସ ସାକ୍ସୋ ଗ୍ରାମଟିକାସଙ୍କ ଲାଟିନ୍ ଭାଷାରେ ଲିଖିତ ତ୍ରୟୋଦଶ ଶତାବ୍ଦୀର ଡେନମାର୍କର ଇତିହାସ। ସେକ୍ସପିୟରଙ୍କର ପୂର୍ବରୁ ଏହା ନାଟ୍ୟ ରୂପ ପାଇଥିବାର ମଧ୍ୟ ଅନୁମାନ କରାଯାଏ। ଶେଷରେ ଏତିକି କୁହାଯାଇପାରେ, ସିଂହାସନ ଲିପ୍ସା, ଚକ୍ରାନ୍ତ, ହତ୍ୟା, ପ୍ରତିହିଂସା, ଅପ୍ରକୃତିସ୍ଥତା, ଅବୈଧ ପ୍ରେମ ସମ୍ପର୍କ, ପ୍ରେତର ଉପସ୍ଥିତି, ନାୟକ ଚରିତ୍ରରେ ତୀବ୍ର ଅନ୍ତର୍ଦ୍ୱନ୍ଦ୍ୱ ଇତ୍ୟାଦି ମିଶି ଗଢ଼ି ତୋଳନ୍ତି ସେକ୍ସପିୟର ଏହି ଜଟିଳ ନାଟକଟି, ଟ୍ରାଜେଡ଼ି, ଯାହାର ନାଁ ହାମଲେଟ୍। ଏକ ଭୟାନକ ଆତ୍ମିକ ସଙ୍କଟର ଆବର୍ତ୍ତରେ ନିମଜ୍ଜିତ, ବିଷଣ୍ଣ ଓ ବିପର୍ଯ୍ୟୟ ହାମଲେଟ୍ ମାନସ ବାସ୍ତବରେ ଏକ ସର୍ବକାଳୀନ ମାନବୀୟ ସଙ୍କଟର ପ୍ରତିରୂପ। ପିତୃହତ୍ୟାର ପ୍ରତିଶୋଧ ନେବାରେ ବିଳମ୍ବ, ଦ୍ୱିଧା ଏବଂ ମା ଗର୍ଟୁର ଆଚରଣ ପାଇଁ ସମଗ୍ର ନାରୀ ଜାତି ପ୍ରତି ତା'ର ବିତୃଷ୍ଣା ଓ ସେଥିପାଇଁ ଆଫେଲିଆକୁ ବର୍ଜନ କରିବା, ତା'ର ବିଷଣ୍ଣତାବୋଧ ଓ ଅପ୍ରକୃତିସ୍ଥତା ଇତ୍ୟାଦି ହାମଲେଟ୍ର ଚରିତ୍ରକୁ ସେକ୍ସପିୟର ତଥା ବିଶ୍ୱ ନାଟ୍ୟ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଟି.ଏସ୍. ଏଲିୟଟଙ୍କ ଭାଷାରେ ହାମଲେଟ୍ ହେଉଛି ମୋନାଲିସା ଅଫ୍ ଲିଟରେଚର୍। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.